morning, children. Good morning, teacher. How are you? I am fine. What about you? I am very fine. Thank you. Welcome. जे पिलाମାନେ ଆଜି ଆମର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ପରିବେଶ ଉପରେ ଟିକେ ଆଲୋଚନା କରିବା। ଏ ଯେ ପରିବେଶ ହେଉଛି ଆମର ଜୀବନ। ପରିବେଶ ଯଦି ସୁସ୍ଥ ରହିବ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ପରିବେଶର ଯତ୍ନ ନେବା ଆମର କର୍ତ୍ତବ୍ୟ। କେମିତି ଯତ୍ନ ନେବା? ଆମେ ପରିବେଶକୁ ସଫାସୁତରା ରଖିବା ଏବଂ ପରିବେଶରେ ଆମର ବହୁତ ଗଛ ଲଗେଇବା। କ'ଣ ଲଗେଇବା? ଗଛ ପରିବେଶକୁ ପରିଷ୍କାର ରଖେ। ତେଣୁ ଆମର ବନ ମହୋତ୍ସବ ପାଳନ କରାଯାଉଛି ଜୁଲାଇ ମାସରେ। ଗୋଟିଏ ସପ୍ତାହ ଧରି ବନ ମହୋତ୍ସବ ପାଳନ କରାଯାଉଛି। ସେଥିରେ ଆମେ ସବୁ ଗଛ ଲଗାଉଛୁ। ତେଣୁ ଆମର ଗୋଟିଏ କଥା ଅଛି ଯେ ଛୁଆଟିଏକୁ ଗଛଟିଏ। ଆମ ଭାରତରେ ବର୍ତ୍ତମାନ 130 କୋଟି ଲୋକ ଅଛନ୍ତି। କେତେ? 130 କୋଟି। ତାହେଲେ ସେହି 130 କୋଟି ଲୋକଙ୍କ ପାଇଁ 130 କୋଟି ଗଛ ଆବଶ୍ୟକ। ତେଣୁ ଆମେ ସମସ୍ତେ ଗଛ ଲଗେଇବା ଏବଂ ଗଛର ଯତ୍ନ ବି ନେବା। ମୁଁ ହଷ୍ଟେଲକୁ ଆସିଥିଲି। ହଷ୍ଟେଲର ପିଲାମାନେ ଗଛ ଲଗାଉଥିଲେ ଏବଂ ସମସ୍ତଙ୍କ ନାଁରେ ଗୋଟେ ଗଛ କରିଥିଲେ। ଆମର ଯେଉଁ ବଜରଙ୍ଗୀ ପଡ଼ୁଛି 5ମ କ୍ଲାସରେ ତାର ଗୋଟେ ଫଟୋ ମୁଁ ଉଠେଇଛି, ତୁମକୁ ଦେଖେଇବି। ଗଛଟା ମୁଁ ଧରିକି ବସିଛି, କେତେ ସୁନ୍ଦର। ତେଣୁ ଗଛ ହେଉଛି ସବୁଠୁ ସୁନ୍ଦର। ଭଗବାନଙ୍କ ସୃଷ୍ଟିରେ ଗଛ ହେଉଛି ସବୁଠୁ ସୁନ୍ଦର। ତେଣୁ ଆମେ ସେ ଗଛକୁ ଲଗେଇବା, ଗଛର ଯତ୍ନ ନେବା। ଗଛର ଯତ୍ନ ନେଲେ ଆମେ ସୁସ୍ଥରେ ରହିବା। ସେଇଥିପାଇଁ ଆଜି ଗୋଟେ ମୁଁ ଗୀତ ଲେଖିଛି, ଗଛ ମୁଁ କହୁଛି। ଗୀତର ନାଁ କ'ଣ? ଗଛ ମୁଁ କହୁଛି। ଆମେ ସେ ଗୀତଟିକୁ ଆଜି ବୋଲିବା। ତମେ ସମସ୍ତେ ମୋ ସାଙ୍ଗରେ ବୋଲିବ। ସଜାଇ ଦେଇଛି ସବୁଜିମା ଗୋଳି, ସଜାଇ ଦେଇଛି ସବୁଜିମା ଗୋଳି, ସଜାଇ ଦେଇଛି ସବୁଜିମା ଗୋଳି, ସଜାଇ ଦେଇଛି ସବୁଜିମା ଗୋଳି। ପୃଥିବୀ ମାକୁ ମୋର, ପୃଥିବୀ ମାକୁ ମୋର, ପୃଥିବୀ ମାକୁ ମୋର, ପୃଥିବୀ ମାକୁ ମୋର, ବନେ ଉପବନେ ସ୍ୱର୍ଗୀୟ ସୁଷମା, ବନେ ଉପବନେ ସ୍ୱର୍ଗୀୟ ସୁଷମା, ବନେ ଉପବନେ ସ୍ୱର୍ଗୀୟ ସୁଷମା, ବନେ ଉପବନେ ସ୍ୱର୍ଗୀୟ ସୁଷମା। ଜୀବନ ଜଳ ଚଞ୍ଚଳ, ଜୀବନ ଜଳ ଚଞ୍ଚଳ, ଜୀବନ ଜଳ ଚଞ୍ଚଳ, ଜୀବନ ଜଳ ଚଞ୍ଚଳ। ଫୁଲରେ ଭରିଛି ବାସ୍ନା ମହକିଛି, ଫୁଲରେ ଭରିଛି ବାସ୍ନା ମହକିଛି, ଫୁଲରେ ଭରିଛି ବାସ୍ନା ମହକିଛି, ଫୁଲରେ ଭରିଛି ବାସ୍ନା ମହକିଛି। ଦେଇଛି ସ୍ୱାଦିଷ୍ଟ ଫଳ, ଦେଇଛି ସ୍ୱାଦିଷ୍ଟ ଫଳ, ଦେଇଛି ସ୍ୱାଦିଷ୍ଟ ଫଳ, ଦେଇଛି ସ୍ୱାଦିଷ୍ଟ ଫଳ। ସବୁଜ ପଲ୍ଲବ ଆତପ ପ୍ରକାର, ସବୁଜ ପଲ୍ଲବ ଆତପ ପ୍ରକାର, ସବୁଜ ପଲ୍ଲବ
कहुची वृष्टि सृष्टि करे गच्छमु कहुची वृष्टि सृष्टि करे गच्छमु कहुची वृष्टि सृष्टि करे गच्छमु कहुची वृष्टि सृष्टि करे खाद्य देउची जगते खाद्य देउची जगते खाद्य देउची जगते खाद्य देउची जगते झडमु सहिची झंझाकु बहिची झडमु सहिची झडमु बहिची झडमु सहिची झंझाकु बहिची झडमु सहिची झडमु बहिची सदा काळे जनहिते सदा काळे जनहिते सदा काळे जनहिते सदा